ନମସ୍କାର ଓ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା। ଜଗନ୍ନାଥ ଭକ୍ତମାନଙ୍କ ପାଇଁ ବଡ଼ ଦିନ ତ ଭାବିଲି 56 ଭୋଗରୁ କିଛିଟା ଭୋଗ ମୁଁ ଆଜି ପ୍ରସ୍ତୁତ କରିବି। ସେଥିପାଇଁ ମିଠା କାନିକା ମୁଁ ତିଆରି କଲି, ଯେଉଁଥିରେ କି ମୁଁ ଚାମଚ ଲଗେଇ ନଥିଲି। ଲାଷ୍ଟରେ ମୁଁ ଏମିତି ଟିକେ ଘାଣ୍ଟିଲି ଖାଲି। ତାପରେ ଆମ ସମସ୍ତଙ୍କ ପ୍ରିୟ ମିଠା ଡାଲି। ମିଠା ଡାଲି କାହାକୁ ବା ନ ଭଲ ଲାଗେ? ସେଥିରେ ଟିକେ ଗୁଡ଼ ଆଉ ଘିଅ ଜିରା ଛୁଙ୍କ। ତାପରେ ଦହିରେ ଚିନି, ଲୁଣ, ଜିରା ଗୁଣ୍ଡ, ଗୋଲମରିଚ ଦେଇ ଫଳ ସବୁ ପକେଇ ରେଡି କରିଦେଲି ଦହି ପାଚେଡ଼ି। ଠାକୁରଙ୍କ ପାଖରେ ଭୋଗ ନ ଲଗେଇବା ବା କେମିତି ଖାଇବି? ସକାଳୁ ଠାକୁର ପୂଜା କରି ରୋଷେଇ କରୁଥାଏ। ତାପରେ ଖାଇଲା ବେଳେ ମୋତେ ଏମିତି କାହିଁ ଲାଗିଲା କି ମୋତେ ଜଣେ କିଏ ରୋଷେଇ କରିକି ଯେମିତି ଦେଇଛି। ମୁଁ ନିଜେ ତ ଏତେ ସୁନ୍ଦର ରାନ୍ଧି ପାରିବିନି। ତାପରେ ଭାବିଲି, ହଉ, ରିଚିତା ଯିଏ ଅଫିସରୁ ଆସିଲେ ତାଙ୍କ ଦ୍ୱାରା ମୁଁ ଟିକେ ଟେଷ୍ଟ କରେଇବି। ବଢ଼ିଆ ଅଛି। ଏଇ ଭୋଗ ପ୍ରସାଦ ଖାଇ ଆଜ୍ଞା ବହୁତ ଶାନ୍ତି ଲାଗିଲା, ଯେମିତି ମୁଁ କୋଉ ମନ୍ଦିରରୁ ଆଣିଥିଲି। ସେଇ ଭିତରେ ଆମ ଆଜ୍ଞା ଅଫିସରୁ ଆସିଯାଇଥିଲେ। ତାପରେ ମୁଁ ଭାବିଲି ତାଙ୍କୁ ହିଁ ପଚାରିକି ଦେଖେ କେମିତି ଲାଗୁଛି ଖାଇବା। ଠାକୁରଙ୍କୁ ଡାକି ଖାଇଲା ପରେ ମୋତେ କହୁଛନ୍ତି, "ଆରେ, ଇଏ ତ ପ୍ରସାଦ ଭଳିଆ ଲାଗୁଛି।" ତ ଏମିତି ଥିଲା ଆମର କିଛି ଦିନ। କାଲି ତ ଏଇଠି ରଥଯାତ୍ରା। ମୁଁ ଯଦି ଯିବି କାଲି, ଆପଣଙ୍କୁ ଟିକେ ଆଣିକି ଠାକୁରଙ୍କୁ ଭିଡ଼ିଓରେ ଦେଖେଇବି ଆଉ ଆପଣ ସେଇଠୁ ଆଶୀର୍ବାଦ ନେଇଯିବେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।